गुरुदेव महेश्वर गुरु साक्षात् परब्रह्म तस्मै श्री गुरवे नमः। गुरुवाक्यं गुरुरामं गुरुमूर्ति गुरुपाद सिंधु आसे खेल करिए गो करिए आसी विलासी गंभीर सखी सुभा देखिके जगते रहिबनु भाई अचिद्र प्रमा सत्यनारायण बाबा गोटे गोटे पुरी चंदे गुणा कला परे दृश्य नमि चिकन कालिया रूप दर्शन मात्र के चालुची पाप से विचित्र रूप तेणु भगवते मधुप घरे रहिला घरे बसिकिनो विंडोर भांडरे कर एकरे रे उत्पत्ति सिद्धि प्रलय कुशिख उमास मिश्रे चंद्रको देख ओंकार कुटे तद ऊर्ध मध्य सूत्र बेताऊ उकार घनକୁ ନିୟରେ ଏକାରେ ଉଠାଇ ଆକାରେ ବାନ୍ଧି ବିକାର ପୁରକୁ ଚାହାରେ ଚନ୍ଦ୍ର କୋଟି କୋଟି ଉଦୟ ପରି ଚାହାରେ ସେ ତମ ଝୁଲୁଛି ତୋର ମଜିବାକୁ ନାହିଁ ରେ ଟାକିର ବିହିତ ହେତୁ ଘରେ ଟଙ୍କା 3-8 ଅଣା ସୁଧରେ ଟାଳିବ ନାହିଁ ଗିରିବର ପରି ଟଙ୍କାରେ ବିନ୍ଦ ତୀକ୍ଷ୍ଣ ଶସ୍ତ୍ର ଧରି ଟାକି ପାଦ ପଦ୍ମେ ବିନ୍ଦରେ ତସ୍କର ଦେଖ ଲୁଚି ଲୁଚି ପଳାଇ ଟାଣର ଧରି ବାନ୍ଧରେ ଖଣ ସୁନ୍ଦର ନବଘନ ମୂର୍ତ୍ତି ଭକତ ମାନଙ୍କ ଅଟେ ସମ୍ପତ୍ତି ଠକି ଦିଅନ୍ତି ବେଚ ସନା ଧରି ଠାଟିକେ ଅଛନ୍ତି ଦୃଷ୍ଟି ଟିକେ କହେ ଅବିରାମ ଠାଠୁ ଠେଇ ପାଞ୍ଚ ଏକ ନେଇ ଦେଖିବୁ ତୁ ନାରାୟଣ ଡାକୁଛି ମୁଖରେ କଥା ଶୁଣାଇ ଡୋଳାରେ ଦେଖି ଆଗ୍ରହ ଦିଅଇ ଏଠାରେ କର୍ମରୁ ହେଲେ ବାହାର କାମ୍ୟ କର୍ମରୁ ହୋଇଲେ ବାହାର ଡହକ ସୁବର୍ଣ୍ଣ ପରି ଡୋରେ ଚାଲିବେ ଜାଗାରେ ଛନ୍ତି ସେହି ଜଗତରେ ହରି ରଙ୍ଗ ଆଉ ରହିବ ନାହିଁ ତିନି ତର ଏକ ଦିଶିବ ନାହିଁ ଦ୍ୱବିଂଶ ଏକରେ ଲାଗିବ ଧୁନି ତିନି ବ୍ରହ୍ମାଣ୍ଡେ ଲାଗିବ ଭାଳେଣି ଦୟାନି ଦେଉତୁ ପର୍ଣ୍ଣରେ ଦେବ ଅସୁରଙ୍କ କଳ ମେଣ୍ଟିବ ଢାଳେ ରହିବେ ଆନରେ ଅଣଆୟତ ଆସି ଯିବ ପଡ଼ି ଅସୁରେ ଚଳିବେ ସ୍ୱରାଜ୍ୟ ଛାଡ଼ି ଅଭୟ ହୋଇବେ ଭକତ ମୋର ଅକଳିତ ପୁର ମୋର ପୁର ଦିଶୁଥିବ ଅତି ଶୋଭାରେ ଅଭିନ୍ନ ମୂର୍ତ୍ତି ଅନ୍ତ ମୂର୍ତ୍ତିକୁ ଦେଖିକେ ରହିବ ଲୋଭାରେ ତୋଷ ହୋଇ ଅଷ୍ଟ ହେବ ମତେ ତୃତ୍ୟାନନ୍ଦ ହେବ ବସୁମତୀ ତରଳ ଶାସ୍ତ୍ର ଜଳରେ ଭାସିବ 30 ଦଣ୍ଡ ପରେ ଖୋଜା ହେବ ତମର ପୃଷ୍ଠେ ଥିବେ ଯେ ତତ ଶୁଦ୍ଧ ଶକ୍ତିକର ସନ୍ଦେହରେ ନାନା ରଙ୍ଗରେ ଖେଳିବେ ସ୍ଥୂଳ ସୂକ୍ଷ୍ମବେନି ସମରୀତିରେ ଥରେ ଖେଳ ଯିବ ସତ୍ୱରେ ସ୍ଥିତି ଭକ୍ତ ସଙ୍ଗେ ଖେଳିବେ ହରି 8 ଶସ୍ତ୍ରେ ରହିବେ ଘେରି ଲାଗିଥିବ ସେବା ବିଧି ଯେ ନିନ୍ଦା ଏମାନେ କାଳିର ଭୋଗ ଯେ ଧୂଳି ଲାଗିଥିବ କାଳି ଗର୍ଭରେ ଧୀର ଭକ୍ତ ମାନେ କାଳି କୋଳରେ ଧର୍ମ ଭକ୍ତ ମାନେ ପଣନ୍ତ ତଳେ ଅଧର୍ମୀ ରହିବେ ଖଡ୍ଗ ତଳରେ ଯେ ଯୁଗ ଏ ସତ୍ୟ ବଚନ ଧର୍ମ ଭକ୍ତ ମାନେ ଗୌର ନିତାଇ ଗର୍ଭରେ ଧୀର ଭକ୍ତ ମାନେ କାଳିର କୋଳରେ ଧର୍ମ ଭକ୍ତ ମାନେ ତାଙ୍କ ପଣନ୍ତ ତଳେ ଅଧର୍ମୀ ମାନେ ଖଡ୍ଗ ତଳେ ଯୁଗ ଏ ସତ୍ୟ ବଚନ ନାରାୟଣକୁ ବେଳୁ